Welcome back to my tiny world, ଯେଉଁଠି ମୁଁ ମୋର ଲାଇଫ୍ର ଛୋଟ ବଡ଼ ଷ୍ଟୋରି ଆପଣମାନଙ୍କ ସହିତ ସେୟାର କରେ। ଆଜିର ସୁଟ୍ଟା ହେଉଛି ସଣ୍ଡେ ଦିନର। ଝିଅର ସ୍କୁଲ ଛୁଟି ଥିଲା, ତ ମୁଁ ଆଜି ଟିକେ ଉଠୁ ଉଠୁ ମୋର ଟିକେ ଲେଟ୍ ହେଇଯାଇଛି। ଲେଟ୍ ତ କହିବିନି, ନିଦ ମୋର ଠିକ୍ ଟାଇମ୍ରେ ହିଁ ଭାଙ୍ଗିଛି। ଆଲାରାମ ଯେହେତୁ ମୁଁ ଆଲାରାମ ସେଟ୍ କରିକି ଶୁଏ, କିନ୍ତୁ ମୁଁ ଜାଣିଶୁଣି ଟିକେ ଲେଟ୍ରେ ହିଁ ବେଡ଼୍ରୁ ଉଠିଲି, ଯେହେତୁ ଆଜି ଝିଅର ଛୁଟି ଥିଲା। ତାପରେ ମୁଁ ଟିକେ ଫ୍ରେଶ୍ ହେଇଯାଇଥିଲି। ତାପରେ ସିଧା ପଳେଇ ଆସିଥିଲି ମୁଁ କିଚେନ୍, କାରଣ ବ୍ରେକଫାଷ୍ଟ ମୋତେ ବନେଇବାର ଥିଲା। ଅନ୍ୟ କାମ ଗୁଡ଼ାକ ଲେଟ୍ ହେଲେ ଚଳିବ, ବାକି ଖାଇବାଟା ତ ଯାହା ହେଲେ ମଧ୍ୟ ଆଗ ବନେଇ ଦେବାଟା ହିଁ ବେଟର୍। ତ ଆଜି ମୁଁ ଭାବିଛି ପନିର ପରାଠା ବନେଇବି, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ବହୁତ ହି ଇଜି। ବହୁତ ଦିନ ହେଲା ମୁଁ ପନିରର ଆଇଟମ୍ କିଛି ଘରେ ବନେଇ ନଥିଲି। ତ ହଜବେଣ୍ଡ ରାତିରୁ ହିଁ ନେଇକି ପଳେଇ ଆସିଥିଲେ ପନିର, ସୋ that କି ମୋତେ ସକାଳେ ଆଉ ମାର୍କେଟ ଯିବାକୁ ପଡ଼ିବନି। ତ ମୁଣ୍ଡରେ ତ ଏମିତି ନଥିଲା କି ମୁଁ ପରାଠା କିଛି ବନେଇବି ବୋଲି, କିନ୍ତୁ ସକାଳେ ୟୁଟ୍ୟୁବ୍ ସ୍କ୍ରୋଲ୍ କରୁ କରୁ ପନିର ପରାଠାର ରେସିପି ଦେଖିଲି। ତ ମୋତେ ସେଇଠୁ ଇଚ୍ଛା ହେଇଗଲା ପନିର ପରାଠା ଖାଇବା ପାଇଁ। ଯାଉଛି, ଜଲ୍ଦି ଜଲ୍ଦି ମୁଁ ବନେଇଦେବି ବ୍ରେକଫାଷ୍ଟ। ବ୍ରେକଫାଷ୍ଟଟା ସମସ୍ତଙ୍କୁ ଟାଇମଲି ହିଁ କରିଦେବା ଉଚିତ। ଆଉ ଏଇ ଷ୍ଟଫିଂରେ ମୁଁ ମୋର ଟେଷ୍ଟ ଆକର୍ଡ଼ିଂ କିଛିଟା ଜିନିଷ ଆଡ଼୍ କରେ, ଯେମିତିକି ହେଲା ବ୍ଲାକ୍ ପେପର୍ ଆଉ ମଷ୍ଟର୍ଡ଼ ଅଏଲ୍। ଏଇ ଦୁଇଟାର ଫ୍ଲେଭର୍ ମୋତେ ବହୁତ ହି ପସନ୍ଦ ଆସେ, ଯେକୌଣସି ପରାଠାରେ ବି ହଉ। କିନ୍ତୁ ମୁଁ ଏବେ ଏଥିରେ ଲଙ୍କା, ଗ୍ରୀନ୍ ଚିଲି ଯେଉଁଟା ଆଡ଼୍ କରିବିନି, କାରଣ ମୋ ଝିଅ ବିଲକୁଲ ବି ରାଗ ଖାଇପାରେନି। ତ ମୁଁ ଅଲଗାରେ ତା ପାଇଁ ଗୋଟେ ବାଉଲରେ ଷ୍ଟଫିଂ ବାହାର କରିଦେବି, ତାପରେ ଆମଥିରେ ମୁଁ ଚିଲି ଆଡ଼୍ କରିବି। ରୁଟି ଆଉ ପରଟା, ଏଇ ଦୁଇଟା ଜିନିଷ ମୋତେ ବହୁତ କଷ୍ଟ ଲାଗୁଥିଲା ଯେତେବେଳେ ମୁଁ ନୂଆ ନୂଆ ରୋଷେଇ ଶିଖୁଥିଲି। ଆଉ ଏଇ ଦୁଇଟା ଜିନିଷ ଶିଖିବା ପାଇଁ ମୁଁ ବହୁତ ଟାଇମ୍ ନେଇଥିଲି। ଯେବେ ମୁଁ ଅଟା ଦଳିବା ପାଇଁ ଚେଷ୍ଟା କରୁଥିଲି, ମୋର ପାଣିଆ ହେଇଯାଉଥିଲା, ନଥିଲେ ହାର୍ଡ଼ ବି ହେଇଯାଉଥିଲା, ଯେଉଁଥିରେ କି ରୁଟି ଜମାରୁ ବେଲି ବି ହେବନି ସେମିତି। ଆଉ ଧୀରେ ଧୀରେ ଟାଇମ୍ ଅନୁସାରେ ସ୍ଲୋଲି ସବୁ ଶିଖି ଦେଇଥିଲି। ଆଉ ଏବେ ଏଇ ଦୁଇଟା ଜିନିଷ ହିଁ ମୋତେ ବହୁତ ଇଜି ଲାଗୁଛି। କିଛି ହଡ଼ବଡ଼ିରେ ମୁଁ କିଛି ବ୍ରେକଫାଷ୍ଟ ନ ବନେଇ ପାରିଲେ ମଧ୍ୟ ସାଙ୍ଗେ ସାଙ୍ଗେ ଅଟା ଦଳି ଦିଏ ଆଉ ସେଥିରେ ପରଟା ଆଉ ଯାହା ବି ସବଜି ଥିବ, ସେଥିରେ ହିଁ ମ୍ୟାନେଜ୍ ହେଇଯାଏ। ଘରେ ଯଦି ଛୋଟ ଛୁଆ ଥିବ, ଦିନରେ ମିନିମମ୍ ତ 7-8 ଥର ବେଡ଼୍କୁ ସଜାଡ଼ିବା ପାଇଁ ପଡ଼ୁଥିବ। ଏଇଟା ପ୍ରତ୍ୟେକ ମା ମାନେ ମୋ କଥାରେ ନିଜକୁ ରିଲେଟ୍ କରିପାରୁଥିବେ, କାରଣ ଏବେ ମୁଁ ଉଠିବା ପୂର୍ବରୁ ବେଡ଼୍ ସାଇଜ୍ କରିଥିଲି ଆଉ ଦେଖି କାମ ସାରିକି ବେଡ଼ରୁମ୍ ଆସିଲା ବେଳକୁ ବେଡ଼୍ର ଅବସ୍ଥା ଆଉ ନାହିଁ। ମୋ ଝିଅକୁ ତାର ତା ଖେଳନାରେ ସେ ଖେଳିବା ପାଇଁ ସେ ପସନ୍ଦ କରେନି। ସେ ଇଆଡ଼ୁ ସିଆଡ଼ୁ ଜିନିଷ ଗୁଡ଼ାକରେ ହିଁ ସେ କାଢ଼ିବ, କୁଚକୁଚ ହେବ, ଫିଙ୍ଗିବ, ଫୋପାଡ଼ିବ। ଏଇଟା ସ୍ୱାଭାବିକ, ଛୁଆମାନଙ୍କ ନେଚର୍ ହିଁ ଏଇଆ। ତ ଯେତେ ଥର ସେମାନେ ବିଗାଡ଼ୁଥିବେ, ଆମ ମାଆମାନଙ୍କ କାମ ପୁଣି ଥରେ ସେସବୁକୁ ସେଟ୍ କରି ରଖୁଥିବା। ଆଉ ମୋ ଝିଅ ଖାଇବାରେ ବହୁତ ହି ଚୁଜି। ସେ ଫ୍ରୁଟ୍ସ ତ ଖାଏ, କିନ୍ତୁ ବାଛି କୁଛିକି କେତେଟା ହିଁ କାଁ ଭାଁ ଫ୍ରୁଟ୍ସ ଖାଏ, ଯେମିତି ଆପଲ୍ ହେଲା, ଅରେଞ୍ଜ ହେଲା, ୱାଟରମେଲନ୍, ଆଉ ଯେମିତି ଏବେ ସିଜନାଲ୍ ଫ୍ରୁଟ୍ସ ମ୍ୟାଙ୍ଗୋ, ଏସବୁ ଖାଏ। ତ ମୁଁ ଯାହା ହେଲେ ମଧ୍ୟ ହପ୍ତାରେ ତାକୁ ଚାରିଥର ଯେମିତି ବି ତା ଡାଏଟ୍ରେ ଫ୍ରୁଟ୍ସକୁ ମୁଁ ଆଡ଼୍ କରେ। ଆଉ ଏବେ ଦେଖନ୍ତୁ, ସ୍କ୍ରିନ୍ରେ ମୁଁ ଗୋଟେ ଜୁସର୍ଟା ୟୁଜ୍ କରୁଛି, ଯେଉଁଟାକି ମୁଁ ମିଶୋରୁ ପରଚେସ୍ କରିଥିଲି, ଷ୍ଟେନଲେସ୍ ଷ୍ଟିଲ୍ର, ଯେଉଁଟାକି ୟୁଜ୍ କରିବା ବହୁତ ହି ଇଜି। ଏବେ ଯେମିତି ଦୁଇଟା ଅରେଞ୍ଜରୁ ଜୁସ୍ ବାହାର କରିବା ପାଇଁ ମୁଁ କାହିଁକି ଗୋଟେ ବଡ଼ ଜୁସର୍ଟା ବାହାର କରିବି? ତାକୁ ପୁଣି ଧୋଇ ଧାଇ ରଖିବା ଟିକେ ଯାହା ହେଲେ ମଧ୍ୟ ଅଧିକ ବର୍ଡ଼ନ୍ କାମ। ତ ତାଠୁ ଭଲ ଏଇ ଛୋଟ ଜିନିଷଟା ରହିଲେ ଇଜି ହେଇଯାଏ ଆମକୁ ଜୁସ୍ ବାହାର କରିବା ପାଇଁ। ତ ଏଇଟା ପ୍ରତ୍ୟେକ ଘରେ ରହିବା ନିହାତି ଦରକାର। ଆଜି ସଣ୍ଡେ ହାଟରୁ ପରିବା ତ ଅଣା ହେଇଥିଲା, ତା ସାଙ୍ଗକୁ ଗୋଟେ ଖଟା ଶାଗ ଅଣା ହେଇଥିଲା, ଯେଉଁଟାକି ଆମର ଏପଟେ କାଉଁରିଆ ଶାଗ ବୋଲି କୁହନ୍ତି, ଯେଉଁଥିରେ ମୁଁ ଆଜି କାଞ୍ଜି ତିଆରି କରିବି। ଏଇ ଶାଗଟା ବହୁତ ହି ଖଟା, ତ ଏଇ କାଞ୍ଜିରେ ଆମ୍ବୁଲ କିଛି ପଡ଼ିବନି। ମୁଁ ଗ୍ୟାସ୍ ଉପରେ ଚଢ଼େଇ ସାରିଲିଣି। ଦେଖନ୍ତୁ, ୟେଲୋ କଲର୍ ଯେଉଁ ୟୁଟେନ୍ସିଲ୍ ଦେଖାହେଉଛି, ସେଥିରେ ମୁଁ ଗରମ ପାଣି, ପାଣିଟା ଟିକେ ଫୁଟିଲା ପରେ ଖୁଦ ପକାଇ ଦେଇଛି। ଆପଣମାନେ ସୁଜି, ସରି, ଇଡ଼ଲି ଖୁଦ କିମ୍ବା ଚାଉଳ ଖୁଦ, ଦୁଇଟା ଯାକ କେଉଁଟା ବି ଆଡ଼୍ କରିପାରିବେ। ଆଉ ସେଥିରେ ମୁଁ ଲୁଣ ଆଉ ହଳଦୀ ପକାଇକି ତାକୁ ଟିକେ ଖୁଦଟା ସିଝିବା ପାଇଁ ମୁଁ ଛାଡ଼ି ଦେଇଛି। ଖୁଦଟା ସିଝିବା ଭିତରେ ଏବେ ଶାଗଟାକୁ ଭଲ ଭାବରେ ସଫା କରିଦେବି। ଗ୍ୟାସ୍ ଷ୍ଟଭ୍କୁ ବନ୍ଦ କରିକି ମୁଁ ଗାଧୋଇବା ପାଇଁ ପଳେଇଥିଲି। ଏବେ ଖୁଦଟା ଭଲ ଭାବରେ ସିଝି ଯାଇଛି। ଏଥିରେ ସେଇ ଶାଗଟାକୁ ଛୋଟ ଛୋଟ ଚପ୍ କରିକି ସିଝିବା ପାଇଁ ଛାଡ଼ିଦେବି। 15 ମିନିଟ୍ ଟାଇମ୍ ଲାଗିଲା। ଶାଗଟା ଭଲ ଭାବରେ ସିଝି ଯାଇଛି। ଆଉ ଏପଟେ ସାଇଡ଼୍ରେ ମୁଁ ପିଆଜ ଟିକେ ଅଧିକ ଚପ୍ କରୁଛି, କାରଣ ମୁଁ ଏଗ୍ ଚିଲି ବନେଇବି। ଏ କାଞ୍ଜି ସହିତ, ଖଟା କାଞ୍ଜି ସହିତ କିଛି ନନଭେଜ୍ ଆଇଟମ୍ ବହୁତ ହି ଟେଷ୍ଟି ଲାଗେ। ତ ଆଜି ମୁଁ ଭାବୁଛି ଏଗ୍ ଚିଲି ବନେଇବି, ତ ସେଇଥିପାଇଁ ମୁଁ ବହୁତ ସାରା ପିଆଜ କାଟୁଛି। ଆଉ ଏଇଠି ଦେଖନ୍ତୁ, ଅଦା ରସୁଣ, ରସୁଣ ଟିକେ ଅଧିକ ମାତ୍ରାରେ ଦେବେ। ଏତିକି କାଞ୍ଜି ପାଇଁ ମୁଁ 2ରୁ 3 କୋଲା ରସୁଣ ମୁଁ ୟୁଜ୍ କରିଛି, ଆଉ ଗ୍ରୀନ୍ ଚିଲି, ଆଉ କିଛି ଶୁଖିଲା ଲଙ୍କା, ଆଉ ପଞ୍ଚ ଫୁଟଣ, ଆଉ ହେଙ୍ଗୁ, ଆଉ କିଛି ଭୃସଙ୍ଗ ପତ୍ର, ଆଉ କିଛି ତେଲ, 2ରୁ 3 ଚାମଚ ମୁଁ ସୋରିଷ ତେଲ ୟୁଜ୍ କରିଛି। ଆଉ ଆପଣମାନେ ମଧ୍ୟ ସୋରିଷ ତେଲ ଦିଅନ୍ତୁ, ବହୁତ ଭଲ ଲାଗିବ। ତାପରେ ଏହି ଫୁଟଣକୁ ଏହି କାଞ୍ଜିରେ ପରଜେଇ ଦେବା, ତାପରେ ଭଲ ଭାବରେ ମିଶାଇ ଦେବା। ଏବେ ଗରମା ଗରମ ରେଡ଼ି ହେଇଗଲା ଆମର ଖଟା କାଞ୍ଜି, ଯାହାକୁ ଗରମ ଗରମ ଭାତ ସହିତ ଖାଇବେ, ବହୁତ ହିଁ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଟ୍ରାଏ କରିବେ। ଆଉ ଏବେ ମୁଁ ବନାଉଛି ଏଗ୍ ଚିଲି, ଯେଉଁଟାକି ବହୁତ ସିମ୍ପଲ୍ ୱେରେ ମୁଁ ବନାଏ, ଯେଉଁଥିରେ ସୋୟା ସସ୍ କି ଆମର ଚାଇନା ସଲ୍ଟ, ଟମାଟୋ କେଚପ୍ ଏସବୁ କିଛି ମୁଁ ଆଡ଼୍ କରେନି। ଆଉ ଏତିକି ଭିତରେ ମୋ ହଜବେଣ୍ଡ ଅଲରେଡ଼ି ନନଭେଜ୍ର କିଛି ପାର୍ସଲ୍ ନେଇକି ପଳେଇ ଆସିଥିଲେ। ଆଜି ତାଙ୍କୁ ମୁଁ ମିଛ କହିଥିଲି କି ମୁଁ ଆଜି ନନଭେଜ୍ ଘରେ କିଛି ବନେଇବିନି, ଆଜି ଶାଗ ହିଁ ଖାଲି କାଞ୍ଜି ଆଉ କିଛି ଗୋଟେ ସିମ୍ପଲ୍ ଭଜା ବନେଇବି। ତ ଛୁଟି ଦିନ, ସେ ମୋଷ୍ଟଲି ସଣ୍ଡେ ଦିନ ହିଁ ପ୍ରିଫର୍ କରନ୍ତି ନନଭେଜ୍ ଖାଇବାଟା, କାରଣ ବାକି ଦିନ ତାଙ୍କର ଛୁଟି ନଥାଏ, ତ ସେ ଜଲ୍ଦି ଜଲ୍ଦିରେ ଖାଆନ୍ତି, ତ କିଛି ଭଲସେ ଖାଇପାରନ୍ତିନି। ତ ଛୁଟି ଦିନରେ ହିଁ ସେ ନନଭେଜ୍ ଖାଆନ୍ତି, କାରଣ ସେ ଶାନ୍ତିରେ ଭଲସେ ଟିକେ ଖାଇପାରିବେ ବୋଲି। ଆଉ ଏବେ ମୋର ରୋଷେଇ ସରିଗଲାଣି। ଏଇଟା ଭାତ ମୁଁ ଗାଳୁଛି ମୋ ଝିଅ ଆଉ ମୋ ପାଇଁ। ଆମ ଘରେ ଇଏ ମୋ ହଜବେଣ୍ଡ ଆଉ ମୋ ଶ୍ୱଶୁର ସେ ଉଷୁନା ଖାଆନ୍ତି, ମୋ ଝିଅର ଆଉ ମୁଁ ଅରୁଆ ଖାଉ। ତ ରୋଷେଇ ମୋର ସରିଲା, ଯାଉଛୁ ଏବେ ଆମେ ସବୁ ଲଞ୍ଚ କରିବୁ। ଦେଖନ୍ତୁ, ଏବେ ପୁଣି ସେଇ ଅବସ୍ଥା। ମୁଁ ଏବେ କିଛି ଦେର ଆଗରୁ ବେଡ଼୍କୁ ସେଟ୍ କରିଥିଲି, ମୋ ଝିଅ ପୁଣି ଥରେ ବିଗାଡ଼ି ଦେଲା। ତ ଏବେ ମୁଁ ସବୁ ଜିନିଷ ସେଟ୍ କରିସାରିଲା ପରେ ଆପଣମାନଙ୍କ ସହିତ ଟିକେ ବସିକି ଶାନ୍ତିରେ କଥା ହେବି। ଆଉ ମୁଁ ଯେଉଁ ଯାଇଥିଲି ବ୍ରହ୍ମପୁର, ଯାହା ସବୁ ମୁଁ ଛୋଟ ମୋଟ ଜିନିଷ ମାର୍କେଟିଂ କରିଛି, କିଣିଛି, ସେସବୁ ଆପଣମାନଙ୍କୁ ଦେଖେଇବି। ହ୍ୟାଲୋ, ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ଆପଣମାନଙ୍କ କାମ ସବୁ ସରିଲାଣି କି ନାହିଁ? ଜାଣିଛି ଜାଣିଛି, ଆଜି ସଣ୍ଡେ, କାମ ତ କାହାର ବି ସରିବନି, ସ୍ପେଶାଲି ଆମ ଗୃହିଣୀମାନଙ୍କ ପାଇଁ। ଆଉ ମୁଁ ଏବେ ଲଞ୍ଚ ସାରି ଦେଇଛି। ନର୍ମାଲି ସଣ୍ଡେରେ ଆମେ ଆମ ଘରେ ଲଞ୍ଚ 2:30, 3ଟା ହେଇଯାଏ, କିନ୍ତୁ ଆଜି ଆମେ ଜଲ୍ଦି ଲଞ୍ଚ ସାରି ଦେଇଛୁ, କାରଣ ଇଭିନିଂରେ ଆମକୁ ବାହାରକୁ ଯିବାର ଅଛି, ଜଣଙ୍କର ରିଟାୟାରମେଣ୍ଟ ପାର୍ଟି ଫଙ୍କସନ୍ ଆଟେଣ୍ଡ କରିବାର ଅଛି। ତ ଆମେ ଟିକେ ଖାଇକି ଟିକେ ଶୋଇଲା ପରେ ହିଁ ଉଠିକି କୁଆଡ଼େ ଯିବା ପାଇଁ ଫ୍ରେଶ୍ ଫିଲ୍ ହେବ, ନଥିଲେ ଡଲ୍ ଡଲ୍ କିଛି ଭଲ ଲାଗିବନି। ତ ତା ପୂର୍ବରୁ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କିଛି ସେୟାର କରିବି। ମୁଁ ଯେଉଁ ଯାଇଥିଲି ବ୍ରହ୍ମପୁର, କିଛି ବ୍ରହ୍ମପୁର ମାର୍କେଟିଂ କରିଛି, ସେସବୁକୁ ଦେଖେଇବି। ଆକ୍ଚୁଆଲି ଏବେ ଯେତିକି ବି ଜିନିଷ ମୁଁ ଏବେ ଆପଣମାନଙ୍କୁ ଦେଖେଇବି, ସେସବୁ ମୁଁ କିଛି ବି ଅନ୍ନପୂର୍ଣ୍ଣା ମାର୍କେଟରୁ ଆଣିନି। ମୁଁ ଯାଇଥିଲି ଅନ୍ନପୂର୍ଣ୍ଣା ମାର୍କେଟ, କିନ୍ତୁ ମୋ ସହିତ ଗୋଟେ ଏମିତି ଇନସିଡେଣ୍ଟ ହେଇଥିଲା, ଯେଉଁଥିପାଇଁ ମୋର ମୁଡ଼୍ ଟୋଟାଲ୍ ଅଫ୍ ହେଇଯାଇଥିଲା ଆଉ ମୋତେ ଇଚ୍ଛା ବି ହେଇନଥିଲା ମାର୍କେଟିଂ କରିବା ପାଇଁ। ସେ କ'ଣ ହେଇଥିଲା, ସେଇଟା ତ ନିହାତି ଆପଣମାନଙ୍କୁ ମୁଁ କହିବି, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଦେଖିବା କ'ଣ ମୁଁ ସବୁ ଆଣିଛି। ବ୍ଲାକ୍ କଲର୍ ଗୋଟେ ହ୍ୟାଣ୍ଡବ୍ୟାଗ୍ଟା ମୋତେ ବହୁତ ହିଁ ପସନ୍ଦ ଆସିଲା, ବ୍ୟାଗେଟ୍ ବ୍ରାଣ୍ଡର। ଏଇଟା ୟାର କଷ୍ଟ ହେଉଛି ଏତିକି। ଏଇଟା କିନ୍ତୁ ଆଫ୍ଟର ଡିସକାଉଣ୍ଟ ମୋତେ ପଡ଼ିଥିଲା 1200। ଗୋଟେ ସେକେଣ୍ଡ, କ'ଣ ନା? ଓହୋ, ଟିକେ ଟିକେ ପଡ଼ିଥିଲା। ଆଉ ଆର ଗୋଲ୍ଡେନ୍ କଲର୍ର ଚେନ୍ ଦେଇଛି। ସ୍ଲିଙ୍ଗସ୍ ଟାଇପ୍ର ବି ଆମେ ଏଇଟାକୁ ଧରିପାରିବା, ୟା ଫିର୍ ନାଇଁ ତ ଆକୁ ଆମେ ହ୍ୟାଣ୍ଡ ବ୍ୟାଗ୍ ଟାଇପ୍ର ମଧ୍ୟ ୟୁଜ୍ କରିପାରିବା। ବହୁତ ହିଁ କ୍ୟୁଟ୍ ଥିଲା ଆଉ ବହୁତ ହିଁ ଆଫୋର୍ଡେବଲ୍ ରେଞ୍ଜର ଥିଲା। ତ ମୋତେ ଏଇଟା ବହୁତ, ମୁଁ ଫାର୍ଷ୍ଟ ଦେଖାରେ ହିଁ ଏଇଟା ଧରିକି ପଳେଇ ଆସିଲି। ବହୁତ ବଢ଼ିଆ ହେଇଛି ନା? ବହୁତ କ୍ୟୁଟ୍ ଅଛି। ବହୁତ ଦିନରୁ ମୁଁ ଭାବି ବି ଥିଲି କି ଗୋଟେ ବ୍ଲାକ୍ କଲର୍ ଆଉ ଗୋଟେ ହ୍ୱାଇଟ୍ କଲର୍ର ପର୍ସ ନିହାତି ରଖିବି ବୋଲି, କାରଣ ଏଇ ଦୁଇଟା ସବୁଥିରେ ଚାଲିବ। ସେକେଣ୍ଡଟା ହେଉଛି ଏଇଟା। ଏଇଟା ସ୍ଲିଙ୍ଗସ୍ ବ୍ୟାଗ୍ଟା ଦେଖନ୍ତୁ। ଆଉ ଏଇଟା ମୁଁ କିଣିଥିଲି ମ୍ୟାକ୍ସରୁ ମ୍ୟାକ୍ସରୁ ଆଉ ଏଇଟା ମୋତେ ପଡ଼ିଥିଲା 799, ବହୁତ ହି ଆଫୋର୍ଡେବଲ୍ ରେଞ୍ଜରେ। ଏଇଟା ମୁଁ ବି ଧରିପାରିବି ଆଉ ଚାହିଁଲେ ମୋ ଝିଅ ମଧ୍ୟ ଧରିପାରିବ। ତ ଏଇଟା ବି ମୋତେ ବହୁତ ହିଁ କ୍ୟୁଟ୍ ଲାଗିଲା। ଆର ଚେନ୍ ନାହିଁ, ଭିତରେ ଗୋଟେ ଖାଲି ଛୋଟିଆ ଚେନ୍ ଅଛି ପଇସା ପତ୍ର କ'ଣ ରଖିବା ପାଇଁ। ଆଉ ବାକି ମୋବାଇଲ ଆଉ ରୁମାଲ ତ ଆରାମସେ ରହିଯିବ। ଆଉ ଏଇ ବ୍ୟାଗିଟ୍ର ବ୍ୟାଗ୍ରେ ଦୁଇଟା ଚେନ୍ ଦେଇଛି, ଗୋଟେ ଏଇଠି ଆଉ ଗୋଟେ ଏଇଠି। ଆଉ ନେଇଛି ସୁଟ୍, ରେଡ଼ିମେଡ଼୍ ସୁଟ୍। ସେମ୍ ଡିଜାଇନ୍ର ଦୁଇଟା ନେଇଛି, କିନ୍ତୁ ଅଲଗା ଅଲଗା କଲର୍, କାରଣ ଏଇଟା ମୁଁ ଯେତେବେଳେ ଟ୍ରାଏ କଲି, ମୋତେ ଏଇଟା ବହୁତ ହି କମ୍ଫର୍ଟେବଲ୍ ଲାଗିଥିଲା। ବହୁତ ଲାଇଟ୍ ୱେଟ୍ ଅଛି ଆଉ ଡେଲି ୟୁଜ୍ରେ ତ ପର୍ପଜ୍ରେ ଏଇଟା ୟୁଜ୍ କରିହେବ। ମୁଁ ଯେତେବେଳେ ଝିଅକୁ ସ୍କୁଲ ଛାଡ଼ି ଯାଉଛି କିମ୍ବା ଟ୍ୟୁସନ୍ ତାକୁ ଛାଡ଼ି ଯାଉଛି, ସେତେବେଳେ ମଧ୍ୟ ଏଇ ଛୋଟ ମୋଟ ଏଇ ଜିନିଷ ଗୁଡ଼ାକ ତ ବହୁତ ଭାବରେ ଆମେ ୟୁଜ୍ କରିପାରିବା। ତ ମୋତେ ଏଇଟା ବହୁତ ହି ବଢ଼ିଆ ଲାଗିଲା। ଆଉ ସେ ତ କହିଛି, ଯେଉଁ ଦୋକାନୀ କହିଛି କି ମାନେ ୟାର କଲର୍ କିଛି ଫେଡ଼୍ ହେବନି ବୋଲି। ଦେଖାଯାଉ କେତିକି ଯାଉ ମାନେ କଥା ସତ। ଆଉ ଏଇଟା ଥ୍ରୀ ପିସ୍ର ସୁଟ୍ଟା। ଏଇଟା ତାର ହେଲା ଦୁପଟ୍ଟା ଆଉ ଏଇଟା ହେଲା ତ ତାର ପ୍ୟାଣ୍ଟ ଆଉ ଷ୍ଟ୍ରେଟ୍ ପ୍ୟାଣ୍ଟ ଆଉ ଆଉ ଏଇଟା ହେଲା ତାର ଟପ୍। ତ ଏଇ ଦୁଇଟା। ଆଉ ବ୍ୟାଙ୍ଗଲ୍ସ ବହୁତ ହି ସୁନ୍ଦର ସୁନ୍ଦର ମିଳିଲା ମୋତେ। ଅଫଲାଇନ୍ରେ ବହୁତ ଶସ୍ତା ଅଛି, ଅନଲାଇନ୍ରେ ଏଗୁଡ଼ାକର ମାନେ କଷ୍ଟ ବହୁତ ଅଧିକା। ମୁଁ ଫ୍ଲିପକାର୍ଟରେ ଦେଖୁଥିଲି, ମିଶୋରେ ଇଭେନ୍ ଦେଖୁଥିଲି, ବ୍ୟାଙ୍ଗଲ୍ସ ଗୁଡ଼ାକର କଷ୍ଟ ଅଧିକ ଅଛି। ମେ ବି ଆଜିକାଲି ବହୁତ ଟ୍ରେଣ୍ଡରେ ଚାଲିଲାଣି ଚୁଡ଼ି ବୁଡ଼ି। ଆଗରେ ତ ଏସବୁ କିଛି ଏତେ ପିନ୍ଧୁନଥିଲି, କିନ୍ତୁ ଏବେ ସବୁ ଦିନକୁ ଦିନ ସବୁ ଷ୍ଟାଇଲ୍ ସବୁ ଚେଞ୍ଜ ହେଇଯାଉଛି ନା, ତ ସେଇଥିପାଇଁ ବୋଧେ କଷ୍ଟ ଅଧିକ ଅଛି। କିନ୍ତୁ ଆଉ ଆଣିଛି ବହୁତ ହି ସୁନ୍ଦର, ବହୁତ ହି କ୍ୟୁଟ୍ ଜିନିଷ। ଏଇଟା କ୍ୟାନ୍ର। ଯଦି ଏ ଭିଡ଼ିଓ କିଏ ବ୍ରହ୍ମପୁରିଆ ଦେଖୁଥିବେ, ସେ ଜାଣିପାରୁଥିବେ। ଏଇଟା ଯେଉଁ ଆମର ଖଲିକୋଟ କଲେଜ ପାଖରେ ଗୋଟେ କ୍ୟାନ୍ର ସବୁ ସେ ଖୋଲିଛି ଦୋକାନ, ଦୁଇ ତିନିଟା ଲାଗିକି ଅଛି। ସେ ଦୋଳି, ଚେୟାର, ଇଭେନ୍ ସୋଫା ସେଟ୍ ସବୁ କିଛି ସେ ବିକନ୍ତି ସେ ଭାଇ। ତ ଏଇ ଫୁଲର ତୋଳାଟା ମୁଁ ନେଇକି ଆସିଲି। ଏଇଟା ମୋତେ 400 ପଡ଼ିଲା। ମୁଁ ବହୁତ ଦିନରୁ ଏଇଟା ଆଣିବି ବୋଲିକି ଭାବୁଥିଲି, କିନ୍ତୁ ଫାଇନାଲି ଏଇ ଡିଜାଇନଟା ବାକି ମୋତେ ପସନ୍ଦ ଆସିଲା ଆଉ ଟିକେ ବଡ଼ ଅଛି। ଆଉ ଯେତେବେଳେ ବି ମୁଁ ଯାଇଛି ସପ୍କୁ, ଡିଜାଇନ ୟା ତ ପସନ୍ଦ ଆସିଲି, ଏ ତ ସବୁଥିରେ ଛୋଟ ସାଇଜ୍ ହିଁ ଥାଏ। ତ ତାଙ୍କୁ ଆକ୍ଚୁଆଲି ମୁଁ ଯିବାର 2-3 ଦିନ ପୂର୍ବରୁ ମୁଁ ତାଙ୍କୁ କହିଥିଲି, ତ ସେ ଏଇଟା ବନେଇ ଦେଇଥିଲେ। ଆଉ ଏଇଟା ହେଲା ସିଲଭର ପାଉଁଜି। ବହୁତ ଦିନରୁ ମୋତେ ଇଚ୍ଛା ଥିଲା ଏମିତି ସରୁ ବାଲା, ସରୁ ଥ୍ରେଡ୍ ଟାଇପ୍ର ମୋତେ ଟିକେ ଆଣିବା ପାଇଁ ଇଚ୍ଛା ଥିଲା, କିନ୍ତୁ ମିଳିଲାନି। ଏଇ ଡିଜାଇନଟା ମୋତେ ପସନ୍ଦ ଆସିଲା, ବହୁତ ହାଲକା ଅଛି। ଆଉ ଏଇଟା ମୁଁ ଖିମଜିରୁ ନେଇଛି, ଖିମଜି ସପ୍ରୁ ନେଇଛି। ଆର କଲର୍ ୱାଲର୍ ତ ଯିବନି ଯାହା ମୁଁ ଭାବୁଛି। ଖିମଜିଟା ବହୁତ ଭଲ ଗୋଲ୍ଡ ସପ୍ଟା। ଆଉ ସରି, ବ୍ଲାକ୍ କଲର୍ ଯେଉଁ ହେଇଯାଏ ନା ରୂପା ଗୁଡ଼ାକ, ହୁଏନି ବୋଲି ସେ କହିଛନ୍ତି। ତ ଦେଖାଯାଉ କ'ଣ ହେଉଛି। ଆଉ ଏଇଟା ହେଉଛି ମୋର ଝିଅର ୟୁନିଫର୍ମ। ବ୍ରହ୍ମପୁରରେ ଥିଲି ବୋଲିକି ଏଇଟା ଧରିକି ମୁଁ ପଳେଇ ଆସିଲି। ଡିଏଭିର ତାର ଏଇ ବର୍ଷ ୟୁନିଫର୍ମ ଚେଞ୍ଜ ହେଇଛି, ତ ରେଡ଼ିମେଡ଼୍ ମିଳିଗଲା, ତ ଧରିକି ପଳେଇ ଆସିଲି। ତ ବାସ୍, ଏତିକି ଥିଲା ମୋର ସପିଂ, ଆଉ ବିଶେଷ କିଛି କରିନି। ହଁ, ତ ମୁଁ ଆପଣମାନଙ୍କୁ କହିଥିଲି କି ମୋ ସହିତ ଗୋଟେ ଇନସିଡେଣ୍ଟ ହେଇଥିଲା। କ'ଣ ହେଇଥିଲା ଆକ୍ଚୁଆଲି, ଏମିତି ହିଁ ମାର୍କେଟିଂ ପାଇଁ ଆମେ ବାହାରିଥିଲୁ ଘରୁ। ତ ଯେତେବେଳେ ଆମେ ବସିଲୁ, ଗୋଟେ ବ୍ୟାଗ୍ଟା, ଇମ୍ପୋର୍ଟାଣ୍ଟ ସବୁ ଜିନିଷ ଥିଲା ମୋର ସେ ବ୍ୟାଗ୍ ଭିତରେ, ସେଇଟାକୁ କ'ଣ କରିଛି କି ମୁଁ ଭିଡ଼ ହେଉଛି ବୋଲିକି ଗୋଡ଼ ପାଖରେ କାହିଁକି ରଖିବି, ଅଟୋର ପଛପଟେ ନେଇ ରଖିଦେଇଥିଲି। ତ ଯେତେବେଳେ ଆମେ ଆମ ଡେଷ୍ଟିନେସନକୁ ପହଞ୍ଚିଲୁ, ଅଟୋବାଲାକୁ ଆମେ ପଇସା ଦେଇଦେଲୁ। ସେ ଅଟୋ ବି ପୁରା ମାନେ ସାଙ୍ଗେ ସାଙ୍ଗେ, ଆଉ ସେ ଜଗିଲେନି। ତାଙ୍କୁ ତାଙ୍କର ତ ପଇସା ମିଳିଲା, ସେ ତ ପଳେଇବେ। ସେ ବ୍ୟାକ୍ କରିଦେଲେ ଅଟୋଟା। ମୋର ଆଉ ମନେ ବି ପଡ଼ିଲାନି କି ମୁଁ ପଛ ଆଡ଼େ କିଛି ଜିନିଷ ରଖିଛି। ସେ ଅଟୋ ଗଲା ପରେ, ପାର ହେଇସାରିଲା ପରେ ମୋ ହାତ ଖାଲି ଖାଲି ଫିଲ୍ ହେଲା। ସେତେବେଳକୁ ମୋ ମାଇଣ୍ଡଟାରେ ଷ୍ଟ୍ରାଇକ୍ କଲା କି ଆରେ, ମୋ ଜିନିଷ ମୁଁ କ'ଣ ଛାଡ଼ିଦେଲି ସେ ଅଟୋରେ? ମାନେ ପାଗଳମାନଙ୍କ ଭଳି ପୁରା ପୁରା ଟାଉନ୍ ଯାକ, ଯେଉଁ ଯେଉଁ ସେ ପାଖ ଆଖ ଏରିଆରେ ଯେତିକି ବି ଅଟୋ ଷ୍ଟାଣ୍ଡ ଅଛି, ସବୁଥିରେ ଯାଇକି ଖୋଜିଲି। କିନ୍ତୁ ଏମିତି ହଁ ହେଇଥାନ୍ତା, ଯଦି ମୁଁ ଫୋନ୍ ପେ ଥ୍ରୁରୁ ଯଦି ତାକୁ ପେମେଣ୍ଟ କରିଥାନ୍ତି ଅଟୋବାଲାକୁ, ତ କଣ୍ଟାକ୍ଟ ନମ୍ବରଟା ରହିଥାନ୍ତା। କିନ୍ତୁ ଯେଉଁ କ୍ୟାଶ୍ ପେମେଣ୍ଟ କରିଦେଇଥିଲି, ତ ସେଇଥିପାଇଁ ନଥିଲା କଣ୍ଟାକ୍ଟ ନମ୍ବର। ତାପରେ ମୁଁ ଗୁଗୁଲ୍ ଯାଇକି ସର୍ଚ୍ଚ ବି କଲି କି ବ୍ରହ୍ମପୁରର ଅଟୋ ଆସୋସିଏସନ୍ କେଉଁଠି ଅଛି। ତା ନମ୍ବର କାଢ଼ିଲି, ତାଙ୍କ ସହିତ କଥା ବି ଫେର ହେଲି। ସେ ବି କହିଲେ କି ମ୍ୟାଡ଼ାମ୍, ଆମେ ଆମର ବେଷ୍ଟ ଟ୍ରାଏ କରିବୁ। କାରଣ କେଉଁ ଜାଗାରୁ ସେ ଅଟୋଟା ଆସୁଛି, ସେଇଟା ବି ମ୍ୟାଟର୍ କରେ। ସେମିତିରେ ତ ମାନେ ଜଣା ବି କିଛି ପଡ଼ିବନି। ଏଇ ଘଟଣାଟା ମୋର ହେଲା, ଦ୍ୱିପହର ବେଳାରୁ ହେଲାଣି ଘଟଣାଟା। ସେ ଅଟୋବାଲା ବି ମୋତେ, ମୁଁ ତାପରେ ମନରେ ଗୋଟେ ଗୋଟେ ହୋପ୍ ଥିଲା କି ଆଜିକାଲି ଥାଏ ନା କି ମାନେ ଗୋଟେ ନମ୍ବର କି କିଛି ଯଦି ଥିଲେ ମିଳିଯାଏ। ଆଉ ଭାଗ୍ୟକୁ ମୋର ସେଇଥିରେ ମାନେ ମେଡ଼ିକାଲ ଫାଇଲଟେ ଥିଲା। ମୁଁ ସେଇଦିନ ହିଁ I doctor ପାଖକୁ ଯିବାର ଥିଲା। ତ ଡ୍ୟୁଟି ସାରିଲା ପରେ ଗାଡ଼ି ଯେତେବେଳେ ଘରକୁ ନେଇକି ଯାଆନ୍ତି, ଗାଡ଼ିରେ ସଫାସଫି କରିବେ କି କ'ଣ କରିବେ, ସେତେବେଳେ ବୋଧେ ସେ ପାଇଲେ କି କ'ଣ, ସେ ସେଇଠୁ ମୋତେ କଲ୍ କଲେ କି ଏମିତି ଏମିତି ହେଇଯାଇଛି, ଆପଣଙ୍କର ଏଇଟା ରହିଯାଇଛି କେଉଁ ଏରିଆରେ। ତ ତାପରେ ସେ ଆଣିକି ମୋତେ ଦେଇଦେଲେ। ଆଜିକାଲି ମାନେ ଭଲ ଲୋକ ମିଳିବା ବି ବହୁତ ମୁସ୍କିଲ। ସେଇଥିରେ ମୋର ବହୁତ ସାରା ମାନେ ଲୁଗାପଟା ବି ସବୁ ମ୍ୟାଚିଂ, ବ୍ଲାଉଜ ମ୍ୟାଚିଂ ପାଇଁ ସବୁ ମୁଁ ଇଏ ଥିଲା, କିଣିଥିଲି ସବୁ। ମାନେ ବ୍ଲାଉଜ ଡିଜାଇନ୍ ସବୁ ଦେଲି ମୋ ଟେଲରକୁ ବୋଲି। ଆଉ ଡ୍ରାଇ ୱାଶ୍ ପାଇଁ ବି କିଛି ଦେବାର ଥିଲା, ପାଟ ଶାଢ଼ୀ ସବୁ ଥିଲା। ସେ ଚାହିଁଥିଲେ ରଖିଦେଇ ବି ପାରିଥାନ୍ତେ। ସେ ଭାଇକୁ ବହୁତ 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 thanks କି ମାନେ ମୋତେ ଆଣିକି ମାନେ ଦେଇଦେଲେ ଜିନିଷଟା। ତ ସେଇଥିପାଇଁ ମୋ ଟୋଟାଲ୍ ଜିନିଷଟା ପୁରା ମୋର ହଜିଯାଇଛି କହିକି ମୁଡ଼୍ ଅଫ୍ ହେଇଯାଇଥିଲା ଆଉ ମୁଁ ମାର୍କେଟିଂ ବି କିଛି କରିପାରିନଥିଲି ତ। ଆଜି ପାଇଁ ଏତିକି। ପୁଣି ଦେଖାହେବ ମୋ ନେକ୍ସଟ ଭିଡ଼ିଓରେ।